ମାମା ମାମା 5 ଦିନ ହେଲାଣି ତ ବର୍ଷା ଲାଗିକି ରହିଛି। ତୁମେ ତ ଖାଦ୍ୟ ପାଇଁ ଯାଇପାରୁନ। ଆମେ ଏବେ କ'ଣ ଖାଇବା ଆଉ କେମିତି ଚଳିବା? ଆରେ ମୋ ପିଲାମାନେ, ତୁମେ ଜମାରୁ ଚିନ୍ତା କରନି। ମୁଁ ମୋ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ରଖିଥାଏ। ଚାଲ ଦେଖିବ। ତାପରେ ଟୁନି ଚଢ଼େଇ ତା ପିଲାମାନଙ୍କୁ ଖାଦ୍ୟ ଦେଖେଇଲା। ପିଲାମାନେ ଖାଦ୍ୟ ଦେଖି ଖୁସିରେ ନାଚିବାକୁ ଲାଗିଲେ।